ଆମେ ସମସ୍ତେ ଚାଷୀ ପରିବାରରୁ ଆସିଛେ। ଆମେ ଓଡ଼ିଶାର ସଂସ୍କୃତି ମହାପ୍ରଭୁ ଜଗନ୍ନାଥ ପଖାଳ ଖାଆନ୍ତି, ଦହି ପଖାଳ ଖାଆନ୍ତି, ଆଉ ଦହି ପଖାଳ ସହିତ ଅନ୍ୟାନ୍ୟ ସହିତ ଥାଏ। କିନ୍ତୁ ଆମ ପରିବାର ଯେହେତୁ ଚାଷୀ ପରିବାର ଭିତରେ ପଖାଳ ସୀମିତ ରହିଯାଇଛି ଓଡ଼ିଶାବାସୀଙ୍କ ପାଇଁ, ଯେଉଁଟି ପଖାଳ ଦୁଇ ପ୍ରକାର, ଗୋଟେ ହେଲା ବାସି ପଖାଳ ଆଉ ଗୋଟେ ସଜ ପଖାଳ। ବାସି ପଖାଳ ସହିତ କିଛି ଆମିଷ ପଖାଳ ହେଇଥାଏ ସହିତ ଆଉ ଗୋଟେ ସାଧା ମଧ୍ୟ ଖାଇଥାନ୍ତି। ଆମେ ଆଜି ସାଧା ପଖାଳ ସହିତ ଅଛୁ, ଆଉ ବାସି ପଖାଳ ସହିତ ଯେଉଁମାନେ ଖାଆନ୍ତି ତା'ର ଗୋଟେ ଅଲଗା ସ୍ୱାଦ ଓ ଅଲଗା ଟେଷ୍ଟ ଥାଏ, ଆଉ ସେଇଟା ଗାଁ ଗହଳିରେ ଆମେ ସମସ୍ତେ ସଦାବେଳେ ଖାଉ। ମା ରାତିରେ ବସେଇ ଦେଇଥାଏ, ସକାଳେ ତାକୁ ବା ଦ୍ୱିପହରେ ଆମେ ଖାଉ। ଆଉ ସାଧା ପଖାଳରେ ଯେଉଁଟାକି ଖାଇଥାଉ ବଡ଼ିଚୁରା ଥାଏ, ଆଜି ଭାଉଜଙ୍କ ହାତରେ ବନେଇଥିବା, ଆମ ନୂଆବୋଙ୍କ ହାତରେ ବନେଇଥିବା ଶାଗ, ବଡ଼ି, ବାଇଗଣ ଭଜା, ଛତୁ, ପୋସ୍ତ ଜହ୍ନି, କୋବି ଆଳୁ ଭଜା, ଭେଣ୍ଡି ଆଳୁ ଭେଣ୍ଡି ଅଛି, ସଜନା ଛୁଇଁ, ପୋଟଳ, ଅନ୍ୟାନ୍ୟ ସୁସ୍ୱାଦ ବ୍ୟଞ୍ଜନ ଭାଉଜ ଆମ ପ୍ରସ୍ତୁତ କରିଛନ୍ତି ପଖାଳ ଦେବା ପାଇଁ। ଭାଉଜ ମାଆଙ୍କ ହାତରେ ପ୍ରସ୍ତୁତ ସେଇଟା ନିଆରା ନା, ସଦାବେଳେ ସୁବିଧା ମିଳେନି। ରାଜନୀତିରେ କାମ କରୁଥିବା ବେଳେ ବାହାରେ ଟୁର୍ କରିବା ଆଉ ଏସବୁ ଜିନିଷ ମିଳିବା ଭାରି ନିଆରା ନିଆରା ଥାଏ। ଆଉ ଆଜି ଯେହେତୁ ଆଜି ପଖାଳ ଦିବସ ଆଉ ଆପଣଙ୍କ ସଂଯୋଗଭୂତ ଆସିଛନ୍ତି, ଆଉ ଗୋଟେ ଅଧିକା ଆମର ଗୋଲକାହିଙ୍କ ଘରେ ଆଜି ଆମନ୍ତ୍ରଣ ଥିଲା, ଆଜି ଖାଇକି ବଢ଼ିଆ ହେଲା। କିନ୍ତୁ ପଖାଳ ଯେଉଁ କହିଲେ, ଗାଁ ପଖାଳରେ ଆଳୁ ପୋଡ଼ା, ଚୁଲିରେ ଆଳୁ ପୋଡ଼ା ହୁଏ, ଆଳୁ ପୋଡ଼ା ହୁଏ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ତା ସହିତ କିଛି କିଛି ନନଭେଜ୍ ଯଦି ହୁଏ, ଶୁକୁଆ ପୋଡ଼ା ବି ହେଇଯାଏ, ଶୁକୁଆ ପୋଡ଼ା ବି ହେଇଯାଏ, ସେ ଛୋଟ ଛୋଟ ସେ ଛୋଟ ଛୋଟ ମାଛ ଏସବୁ ଜିନିଷ ପୋଡ଼ା ବି ହେଇଯାଏ, ସିଏ ଗୋଟେ ଅଲଗା ପ୍ରକାର ଖାଲି ଦଳାଦଳି ହେଇକି ପୁରା ଜହ୍ନି ପୋଡ଼ା ସହିତ ବି ଖାଇଲେ ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତ ଓଡ଼ିଶାବାସୀଙ୍କ ପାଇଁ ପଖାଳ ଏଥିପାଇଁ ଆବଶ୍ୟକ, ଆମର ବିଲବାଡ଼ି ଚାଷୀରେ ରହିଥାଏ, ଆଉ ଆମେ ସେଇ ଚାଷ ଭିତରେ ପଖାଳ କମ୍ ଖର୍ଚ୍ଚରେ ପେଟ ବି ଭର୍ତ୍ତି ହେଇଯାଏ, ଆନନ୍ଦ ବି ମିଳେ। ଆଉ ଦୁଃଖର କଥା, ଏଇଟା GI ଟ୍ୟାଗ୍ ବି ହେଇପାରୁନି, ଆଉ ଆମ ଏଇ ପଖାଳ ଯୁଆଡ଼େ ଗଲେ ଓଡ଼ିଆ ଯଦି ବାହାରକୁ ଗଲେ ଏକାଠି ହେଇକି ପଖାଳ ଖାଆନ୍ତି, ଆଉ ଖୁସି ବି ଲାଗେ। କିନ୍ତୁ ଆମେ ଏଇଆକୁ ନେଇକି ଚାଷୀ ଆଉ ଗରିବଙ୍କ ଭିତରେ ପଖାଳ ରହିଯାଇଛି। କିନ୍ତୁ ଆଜି ଧନ୍ୟବାଦ ଦେବି, ଆମର ବହୁତ ଲୋକମାନେ ବାହାରୁ ଆସିଲା ପରେ ଡାଲମା ଖାଇବା, ପଖାଳ ଖାଇବା, ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଏଇସବୁ ପଖାଳ ଦିବସ ହେବା, ନୂଆ ପିଲା ସବୁ ଯେତେ ନୂଆ ପିଲା ବାହାରିଛନ୍ତି ଆମର ନ୍ୟୁ ନେକ୍ସଟ ଜେନେରେସନ୍, ସେମାନେ ଆକୁ ପ୍ରମୋଟ୍ କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି ସରକାରଙ୍କର ବ୍ୟବସ୍ଥା ନଥିବା କାରଣରୁ ଦୁଃଖ ଲାଗୁଛି, ଏ ପଖାଳ ଚାଷୀଙ୍କ ପାଖରେ ରହିଯାଇଛି ବା ଗରିବଙ୍କ ପାଖରେ ରହିଯାଇଛି। ସେଇଟା କେମିତି ଆଗକୁ ଯିବ, ନୂଆ ଯୁବକମାନେ ଆକୁ ନେଇକି ଯାଉଛନ୍ତି, ଆଉ ମୁଁ ଧନ୍ୟବାଦ ଦେବି ସବୁ ନୂଆ ଯୁବକମାନଙ୍କୁ ଯିଏ ଆଜି IT ବିଭାଗରେ, ଇଞ୍ଜିନିୟରିଂ ବିଭାଗରେ, ସବୁ ବିଭାଗରେ ଯୁବକମାନେ ଆଜି ପ୍ରଫେସନାଲ ସେକ୍ଟରରେ, ପଲିଟିକାଲ ସେକ୍ଟରରେ, ଆଉ ଯେତେ ସବୁ ଚାକିରି ବାକିରି କରୁଛନ୍ତି, ପଢ଼ୁଛନ୍ତି, ସମସ୍ତେ ଆକୁ ପ୍ରମୋଟ୍ କରନ୍ତୁ। ଆଗାମୀ ଦିନରେ ପଖାଳ ଦିବସଟା ଗୋଟେ ବହୁତ ବଡ଼, ଯେମିତି ଥାଳି ଆନ୍ଧ୍ରପ୍ରଦେଶର ଯେମିତି ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ଥାଳି ଅଛି, ଗୁଜରାତର ଥାଳି ଅଛି, ଏଇଟା ବି ଓଡ଼ିଶାର ବି ପଖାଳ ଥାଳି ହେଇପାରେ।